ପାଇଲାନି ପ୍ରଶାସନ। ରାସ୍ତା ନିର୍ମାଣ କଲେ ଗ୍ରାମବାସୀ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ମିଳୁନି ସୁଫଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖୈରପୁଟ ବ୍ଲକ କୁଡୁମୁଳୁ ଗୁମା ପଞ୍ଚାୟତର ପଡ଼ା କଲୋନୀ ଗ୍ରାମରେ। ଗ୍ରାମ ପଞ୍ଚାୟତ ସଦର ମହକୁମା ଠାରୁ ମାତ୍ର ଏକ କିଲୋମିଟର ଦୂରରେ ଥିବା ଏହି ଗାଁ ଲୋକେ ପୂର୍ବରୁ ଯାତାୟତ କରୁଥିବା ରାସ୍ତାକୁ ଆଦର୍ଶ ବିଦ୍ୟାଳୟ ହେବା ପରେ ବନ୍ଦ କରି ଦିଆଯାଇଥିଲା। ଏଥିସହ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ଗାଡ଼ି ମଟର ଏବଂ ଗର୍ଭବତୀ ମହିଳା ଛାତ୍ରଛାତ୍ରୀମାନେ 4.5 କିଲୋମିଟର ଗୁଣ୍ଡୁରୀଗୁଡ଼ା ରାସ୍ତା ଦେଇ ସଦର ମହକୁମାକୁ ଯାତାୟତ କରୁଛନ୍ତି। ପିଲା ଛୁଆମାନେ ଯିବା ପାଇଁ ସ୍କୁଲ ଯିବା ପାଇଁ ବେଶୀ ସୁବିଧା ଅସୁବିଧା ହେଲାନି। ବିଲ ଘରେ ଯିବାକୁ 3 ଘଣ୍ଟା ହେଲାନି। ତାଙ୍କୁ ବୁଲିକରି ଯିବାକୁ ଆଗରେ ଏତେ ବଲ ରାସ୍ତା ଥିଲା, ସେତେବେଳେ ଆମେ ବଲରେ ଯାଇଥିଲୁ। ଏବେ ବୁଢ଼ା ବୁଢ଼ୀ ମାନେ ଯିବାକୁ ଅସୁବିଧା ହେଲାନି, ସେଟା ପାଇଁ ଆମେ ନିଜେ ନିଜେ ଆମେ ରାସ୍ତା ତିଆରି କଲୁନି। ରାସ୍ତା ନିର୍ମାଣ ନେଇ 2 ବର୍ଷ ତଳେ ଜନପ୍ରତିନିଧି ଓ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିସାରିଛନ୍ତି, କିନ୍ତୁ ଜନପ୍ରତିନିଧି କିମ୍ବା ପ୍ରଶାସନ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ରାସ୍ତାଟିଏ ନିର୍ମାଣ ହୋଇପାରି ନାହିଁ। 2 ବର୍ଷ କାଳ ଏହି କେନାଲ ହୁଡ଼ା କାଦୁଅ ରାସ୍ତାରେ ଯାତାୟତ କରୁଛନ୍ତି। ଶେଷରେ ଗ୍ରାମବାସୀ ନିଷ୍ପତ୍ତି ନେଇ ନିଜ ଉଦ୍ୟମରେ କେନାଲ ହୁଡ଼ା ରାସ୍ତା ତିଆରି କରି ଯିବା ଆସିବା କରିବୁ ବୋଲି ଅଣ୍ଟା ଭିଡ଼ିଛନ୍ତି। ରାସ୍ତା ଗୁମା ଯିବା ପାଇଁ ଆଗରେ ପୁରା ସର୍ଟକଟ ରାସ୍ତା ଥିଲା, ତ ସେ ଆମର ଯେଉଁ ସର୍ଟକଟ ରାସ୍ତା ଥିଲା ସେ ରାସ୍ତାକୁ ପୁରା ଏବେ ବନ୍ଦ କରାହେଇକି ପୁରା ସେ ସ୍କୁଲ ଚାରି ବାଉଣ୍ଡରୀ ବୁଲିକି ଯିବା ପାଇଁ ଟିକେ ଦୂର ପଡ଼ୁଛି। ସେଥିପାଇଁ ଆମେ ନିଜେ ରାସ୍ତା କରୁ ବୋଲି ବାହାରିଛୁ, ତ ଆଗରେ କେତେ ସରପଞ୍ଚକୁ ଜଣେଇଲେ ବି ତାଙ୍କେ କିଛି କଲେ ନାହିଁ। ସେଥିପାଇଁ ଆମେ ବର୍ଷା ହେଲାବେଳେ ଯିବା ଆସ ଅସୁବିଧା ହେଉଥିବାରୁ ଯେ କରୁଛୁ। ସରପଞ୍ଚଙ୍କୁ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ ବି ଜଣା ହେଲା ପରେ ବି ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଆପ୍ଲିକେସନ୍ ଦେଲା ପରେ ତାଙ୍କେ କହିଲେ ବାରମ୍ବାର କାହିଁକି ଆପ୍ଲିକେସନ୍ ଦେଉଛ, ତୁମର ରାସ୍ତା ହେଇଯିବ, କାହିଁ ଆଜକୁ ତ 5 ବର୍ଷ 3-4 ବର୍ଷ ହେଲାଣି କିଛି ରାସ୍ତାର ନାଁ ବି ଉଠୁନି। ତ ସେଇ ଯୋଗୁଁ ଆମେ ନିଷ୍ପତ୍ତି ନେଲୁ ଯେ ମାନେ ନିଜେ ହିଁ ଆମ ଗ୍ରାମର ମାନେ ଲୋକମାନେ ହେଇକି ସମସ୍ତେ ମିଳିମିଶିକି ଯେଉଁ ଆମର ନାଳ ରାସ୍ତାଟା ଦେଇଯାଇଛି ସେ ରାସ୍ତାକୁ ଆମେ ସଜେଇକି ଟିକେ ଚଲାବୁଲା ପାଇଁ ସୁବିଧା ହେବ, ସେଇ ଯୋଗୁଁ ଆମେ ଏଇ ରାସ୍ତାଘାଟ ଗୁଡ଼ାକ ଟିକେ ମାନେ ମାଟି ପାଟି ପକାଇ ଟିକେ ସଜଉଛୁ। ଯେଉଁ ଆମର ପଦ୍ୟାପାଲ ଦେଇକି ରାସ୍ତାଟା ଯିବାକୁ ସେ ରାସ୍ତାରେ ଥିଲା ସର୍ଟକଟିଆ, ସେଠି ବି ପ୍ରଶାସନ ଗାଡ଼ି ଗାଡ଼ି ଆଣି ମାଟି ଗଦା କରିଦେଇକି ସେଇଟା କାଦୁଅ ରାସ୍ତା, ପାଦ ଚାଲି ବି ଯାଇ ହେବନି ବର୍ଷା ଦିନ। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇ ତୁରନ୍ତ ଗାଁକୁ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ମାଲକାନଗିରି ଚିତ୍ରକଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।